पुरुणा ऐतिह पई बड़ षडयंत्र संकट रे दर्पण सागर पोखरी पोखरी को पति प्लॉटिंग पई चली मसुथा 1849 मसीह कलाहांटे महाराज फतेह नारायण सिंह देव भवानीपाटना ठारे राजधानी स्थापन बेले दर्पण सागर पोखरी खोलिथिले। सहरर 9 गोटी वार्डर 20,000 लोके एहाकु शौच पई व्यवहार करिथांते। एपरिकी साधारण दर्शन सह गाई गोरु मध्य एहाकु व्यवहार करुछते। किंतु एबे पोखरी बिक्री पई चली चक्रांत, तेबे स्थानीय लोके एहाकु विरोध करी जिलापालंक द्वारस्थ होइछते। ସେ ବନ୍ଦ କିନ୍ତୁ 2014 ଠାନୁ କୁଡ଼ା ତଡ଼ା କରବାର ଲାଗି ଚାହୁଁଥିଲା। 2-3 ଥର ଦରଖାସ୍ତ ଦେଇକିନା ତାକେ ଲଟକା ହେଇଥିଲା, ତ ତାର ଉପରେ କେସ୍ ନେଇ କରା ହେଇଥିଲା। ବୋଲେ ଏବେ ସେ ଜିନିଷ୍କେ ଏକା ଆମକେ ପାଣି ନିହାତି ଦରକାର ହଉଛେ, ତ ହେଥିର୍ ଲାଗି ଆର୍ ଥର ବନ୍ଦକେ ଦିଅନ୍ କି ବନ୍ଦକେ ଆମକେ ଘିନିକିନା ବି ଦିଅନ୍, ଆମକେ ନିହାତି ବନ୍ଦ ଗୁଟେ ଦରକାର ବୋଲୁଛୁ। ଆମେ ଜାଣବାର ନା ସେଟା ରଜାଙ୍କର ବନ୍ଦ ବୋଲିକରି ଆମେ ଶୁଣୁଥିଲୁ, ଆମେ ତ ରେକର୍ଡ଼ ନାଇଁ ଦେଖ୍ବାର, ଆମେ ତ ଏତ୍କି ଜାଣବାର ତ ଆମେ କେନ୍ତା କରି ଜାଣ୍ମୁ ଜାଣି ନାଇଁ। ତ ଏଇଟା ଦଲାଲ ଖଳ ପ୍ରକୃତି ଲୋକ ବି ଲାଗିଛନ୍, ଆଉ ସେଟା ପାଟୁଛନ୍ ରାତି ରାତି ପ୍ରାୟ 9-10 ଜେସିବି ଲାଗିଛେ, ଟ୍ରାକ୍ଟର ମାନେ ଲାଗିଛେ, ଆର୍ ପାଟାପୁଟି କରୁଛୁ ବୋଲିକରି ଆମେ ଆମେ ଭୟଭୀତ ବି ଅଛୁ ଯେ ସେନେକେ ଯାଇକରି ଯେନ୍ତା ଲୋକମାନେ ଯାଇକରି ଠିଆ ଉଠୁଛନ୍, ଆମର ଲୋକ ସେନେକେ ଯାଇକରି ପ୍ରତିବାଦ କରିବାକୁ ବି ଡରୁଛନ୍। ପୂର୍ବରୁ 2010 ଓ 2014 ରାଜ ପରିବାରର ସଦସ୍ୟ ଜମି ମାଫିଆ ସହ ମିଶି ଏହି ପୋଖରୀକୁ ପୋତି ଘର ଡିହ ଭାବେ ବିକ୍ରି ପାଇଁ ଚେଷ୍ଟା କରିଥିଲେ। ଜନସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହି ରାଜା ଏହି ପୋଖରୀ ଖୋଳାଇଥିଲେ, ତେବେ ବିକ୍ରି ପାଇଁ ଏହାକୁ ବେଆଇନ ଭାବେ ଅକ୍ତିଆର କରାଯାଉଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ପାଖାପାଖି 15-20 ହଜାର ଅଧିବାସୀ ସେ ଉପରେ ଡିପେଣ୍ଡ କରୁଥିଲେ। ଆପଣ କେବଳ ଗାଧେଇବା ଜିନିଷ ନୁହଁ, ଆପଣ ପ୍ରତ୍ୟେକ ଜିନିଷ ତା ଉପରେ ବ୍ୟବହାର କରୁଥିଲେ, ଏବଂ ଲୋକଙ୍କର ଧାରଣା ଥିଲା ଯେ ଉକ୍ତ ସାଗରଟି ଲୋକଙ୍କ ଲାଗି ହିଁ ହେଇଛି ବୋଲି। କିନ୍ତୁ ବର୍ତ୍ତମାନ ସେ ଉକ୍ତ ଜାଗାରେ ଯେଉଁ ମାଲିକାନା ଯାହାର ଅଛି, ଯିଏ ମାଲିକାନା ଦେଖାଉଛନ୍ତି ଡକୁମେଣ୍ଟାରୀ, ସେ କହୁଛନ୍ତି ଠିକ୍ ଅଛି ମୁଁ ସେ ଜାଗାର ମାଲିକ। ଆଉ ବର୍ତ୍ତମାନ ତାକୁ ଆମେ ଦେଖିବାକୁ ଯେ ତାକୁ ପୋତିକି ତା ଉପରେ କିଛି ନୂଆ କନଷ୍ଟ୍ରକ୍ସନ୍ କରିବାକୁ ଯାଉଛନ୍ତି, କିମ୍ବା ତାକୁ ଜାଗାକୁ ବିକ୍ରୟ କରିବା ଲାଗି ଯାଉଛନ୍ତି। ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟି ଏରିଆରେ, ସେମାନେ ବି ଚାହୁଁଛନ୍ତି ଯେ ଅଦରୱାଇଜ୍ କ'ଣ ବିକଳ୍ପ ହୋଇପାରିବ ଯଦି ବ୍ୟବସ୍ଥା କରନ୍ତୁ। ସେଥିମଧ୍ୟରୁ କିଛି ଲୋକ କହିଲେ ଯେ ପାଖରେ କିଛି ସରକାରୀ ଜମି ଅଛି, ଯେଉଁଟା ଜଳଚର ଜମି ଅଛି, ସେଥିରେ ଯଦି ଅଲ୍ଟରନେଟିଭ୍ ବନ୍ଧ ହୋଇପାରିବ ତା ବ୍ୟବସ୍ଥା କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି। ତ ଇତିମଧ୍ୟରେ ଆମର ଆଗାମୀ 6 ତାରିଖ ଦିନ ଆମର ଜିଲ୍ଲା ତଥା ଆମର ଭବାନୀପାଟଣାର ଟାଉନ୍ ପ୍ଲାନିଂ ହିସାବରେ ଆମେ ବିଭିନ୍ନ ୱାର୍ଡ଼ରେ ରଖିଛୁ, ୱାର୍ଡ଼ ଅଫିସରଙ୍କୁ ରଖିଛୁ, ଏବଂ ଅଫିସର ଏନ୍ଗେଜ୍ କରାହୋଇଛି। ବିଭିନ୍ନ ଲୋକଙ୍କର ଯାହା ଯାହା ଗ୍ରିଭେନ୍ସ ଅଛି ସେମାନେ ଦେବେ, ଏବଂ ଟାଉନ୍ ପ୍ଲାନ୍ କେମିତି ଭଲସେ ହୋଇପାରିବ ସେଥିପାଇଁ ଆମେ ଚିନ୍ତା କରିଛୁ। ଭବାନୀପାଟଣାର ଅନେକ ଲୋକ ରାଜୁଡ଼ା ଅମଳର ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏବେ ସହରର ଜମି ଦର ଆକାଶ ଛୁଆ ହୋଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଏହି ପୋଖରୀକୁ ପତେଇ ବିକ୍ରି କରିବାକୁ ଚକ୍ରାନ୍ତ କରୁଛନ୍ତି। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ାବାଛିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।